आज ମୁଁ ଜଙ୍ଗଲକୁ ଯାଇଥିଲି ଆଉ ମେଞ୍ଚେ ସାରା ଦେବଦାରୁ ଡାଳ ଭାଙ୍ଗିକି ନେଇକି ଆସିଲି। କାହିଁକି ନେଇକି ଆସିଲି କହୁଛି ଶୁଣ। ଆଜି ହେଉଛି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ମୁଁ ତାକୁ ସବୁ ଦେବଦାରୁ ଡାଳ ହରିକା ଆଣିକି ଚଉରା ପାଖରେ ତାକୁ ସବୁ ବାନ୍ଧୁଥିଲି ପଣା ସଂକ୍ରାନ୍ତିରେ ଠେକି ବସିବ ବୋଲି। ଗାଧୋଇ ପାଧୋଇ ରେଡ଼ି ହେଇକି ସବୁ ଜିନିଷ ଠାକୁରଙ୍କର ଧରି ଚଉରା ପାଖକୁ ପଳେଇ ଆସିଲି। ମୋ ସ୍ୱାମୀ ମୋତେ ସାହାଯ୍ୟ କରୁଥିଲେ ଠେକି ବାନ୍ଧିବି ବୋଲି, ମୋ ହାତ ପାଇଲାନି। ତାପରେ ସ୍ୱାମୀ ମୋର ଠେକି ଉପରେ ବାନ୍ଧିଦେଲେ। ମୁଁ ଶଙ୍ଖା ଦୁଇଟା ଆଣିକି ଚଉରା ଧିରେ ମାଆଙ୍କ ପାଖରେ ବାନ୍ଧିଦେଲି। ଆମ ପଟେ ପୁଅ ପିଲାମାନେ ଠେକି ବସାନ୍ତି। ମୁଁ ସବୁ ଯୋଗାଡ଼ ଦେଇଥିଲି। ସ୍ୱାମୀଙ୍କୁ କହିଲି ତୁମେ ସବୁ ଠାକୁରଙ୍କୁ ଭୋଗ ଦେଇଦିଅ, ଆଉ ଭୋଗ ଦେଇକି ପଣା ଠେକି ଭିତରେ ଦେଇଦିଅ। ଠାକୁର ପୂଜା ସରିଲା। ତାପରେ ଆମ କଲୋନୀରେ ଅଷ୍ଟପ୍ରହରୀ ଚାଲିଥିଲା। ଆମେ ସେଠି ଯାଇକି ପହଞ୍ଚିଗଲୁ। ଠାକୁର ପୂଜା ପରେ ପେଟ ପୂଜା। ଦେଖୁନାହାନ୍ତି କେମିତି ଲୋକ ଲାଇନ୍ ଧରିକି ଠିଆ ହେଇଛନ୍ତି। ଆମେ ଝାଳ ନାଳ ଆଣ୍ଠିଏ ହେଇଗଲୁଣି। ଖାଇସାରି ଆସିଲା ବେଳକୁ ଦେଖିଲା ବେଳକୁ ବାଟରେ ବଣରେ ଫୁଲ ଫୁଟିଥିଲା, ହଳଦିଆ ଫୁଲ। ଫୁଲ ନାଁ କ'ଣ ମୁଁ ଜାଣିନି। ତାପରେ ହାତରେ ଧରିକି ଫଟୋ ଟିକେ ଉଠେଇଦେଲୁ, ରିଲ୍ସ କରିଦେଲୁ। ଆଉ ଭାରି ବଢ଼ିଆ ବି ଦେଖାଯାଉଥିଲା। ତାପରେ ତାକୁ କାନ ମୂଳିଆ ଗୋଟେ ଗେଞ୍ଜି ଦେଇକି ଲାଇନ୍ ବାଇ ଲାଇନ୍ ଠିଆ ହେଇଗଲୁ। ଦେଖୁନା ଅନିକେତ କେମିତି ହେଉଛି ଯିବ ଦେଖେଇକି। ସନ୍ଧ୍ୟାବେଳକୁ ଚିନି ଭାଉଜ ଡାକିଲେ ଆସ ଆସ ପଣା ପିଇବ। ପଣା ରେଡ଼ି ହେଇଗଲାଣି। ପଣା ମୁଁ 4 ଜଣଙ୍କ 4ଟା ଗ୍ଲାସ୍ ପିଇଦେଲୁ। ପିଇ ସାରିଲା ପରେ ମାଆଙ୍କ କତିକି ଯାଇଥିଲୁ, ତାରିଣୀ ମାଆଙ୍କ କତିକି। ସେଠି ତାଙ୍କର ହୋମ ଯଜ୍ଞ ଚାଲିଥିଲା। ଆଉ ମାଆ କେତେ ସୁନ୍ଦର ଦେଖାଯାଉଥିଲେ ଦେଖନ୍ତୁ। ବହୁତ ଲୋକ, ହଜାର ହଜାର ଲୋକ ସେଠି ପୁରା ଲାଇନ୍ ବାଇ ଲାଇନ୍ ସେଠି ଖାଉଥିଲେ। ଆମେ ଯାଇକି ଖାଇବା ଜାଗାରେ ପହଞ୍ଚିଗଲୁ। ମାଆଙ୍କୁ ଗୋଟେ ମୁଣ୍ଡିଆ ମାରି ଯୋଉଥିପାଇଁ ଆଇଥିଲୁ ସେଠିକି ଆମେ ପଳେଇଲୁ। ମୋ କହିବାର କଥା ହେଲା, ଆଗରେ ଦେଖିଲେ ଯେମିତା ପଛରେ ଦେଖିଲେ ସେମିତା। ମୋ ଆଗରେ ଯେତିକି ଲୋକ ଆମ ପଛରେ ସେତିକି ଲୋକ। ମାସକୁ ଯଦି 20 ଦିନ ସଂକ୍ରାନ୍ତି ପଡ଼ନ୍ତା, ସ୍ତ୍ରୀ ଲୋକଙ୍କୁ କେତେ ଆରାମ ମିଳନ୍ତା। ମୁଁ ଠିକ୍ କହିଲି ନା ସାଙ୍ଗମାନେ? ରହିଲି। ଜୟ ଜଗନ୍ନାଥ।